ଚାଲନ୍ତୁ ପ୍ରସ୍ତୁତ କରିବା ଚାଉମିନ୍। ଏଠି ମୁଁ କଡ଼େଇରେ ପାଣି ପକେଇଲି, ଲୁଣ ପକେଇକି ତେଲ ଟିକେ ପକେଇଦେଲି। ଏଠି ଆଉ ଗୋଟେ ପ୍ୟାନ୍ରେ ତେଲ ପକେଇଲି। ଏଠି ରଖିଥିଲି କାଟିକି ବିଟ୍, କ୍ୟାପ୍ସିକମ୍, ପିଆଜ, ଫୁଲକୋବି। ଏଠି ଫୁଲକୋବି ପକେଇ ଟିକେ ଭାଜିଲି ସିଝିଲା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ ପାଣି ଫୁଟି ଆସିଲାଣି, ଚାଉମିନ୍ ପକେଇ ନେଲି। ଆଉ ଏଠାରେ ମୁଁ ଫୁଲକୋବି ସିଝି ସାରିଲା ପରେ ବିଟ୍ ପକେଇ ନେଲି, ତାପରେ କ୍ୟାପ୍ସିକମ୍ ପକେଇ ନେଲି, ତାପରେ କଟା ହେଇଥିବା ପିଆଜ ପକେଇ ନେଲି। ପକେଇକି ହାଇ ଫ୍ଲେମ୍ରେ ଆମେ ଭଲ ଭାବେ ଟିକେ ଭାଜିବା। ଏବେ ଭାଜି ସାରିଲା ପରେ ଦେଖନ୍ତୁ ରେଡ଼ି ହେଇଗଲା ଆମର ଚାଉମିନ୍। ସିଝା ହେଇଥିବା ଚାଉମିନ୍କୁ ପକେଇ ନେଲି। ଏବେ ରେଡ଼ି ହେଇଗଲା ଚାଉମିନ୍। ସେଥିରେ ମୁଁ ପକେଇଲି ଖଡ଼ଗପୁର ମସଲା ଆଉ ରାଗ ଗୁଣ୍ଡ, ଟମାଟୋ ସସ୍, ଚିଲି ସସ୍ ପକେଇକି ଭଲସେ ଘାଣ୍ଟି ନେବା। ତାପରେ ସିଝା ହେଇଥିବା ଚାଉମିନ୍କୁ ପକେଇବା। ଆପଣମାନେ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଥିବେ ତାହେଲେ ଆପଣମାନେ ସବୁ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଏବେ ରେଡ଼ି ହେଇଗଲା ଆମର ଚାଉମିନ୍। ଦେଖନ୍ତୁ କେତେ ବହୁତ ସୁନ୍ଦର ଦେଖାଯାଉଛି। ପୁରା ଖିଲା ଖିଲା, ଜାୱା ହେଇନି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆପଣମାନେ ବି କରନ୍ତୁ ଆଉ ଘର ଲୋକଙ୍କୁ ବି ଖୁଆନ୍ତୁ।